ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2022 ମସିହା ଅକ୍ଟୋବର ମାସ 12 ତାରିଖ ବୁଧବାର, ଦିଲ୍ଲୀ ଶରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଆଶ୍ୱିନ୍ୟ ମାସ 26 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ତୃତୀୟା ତିଥି, ରାତ୍ରି 1 ଘଣ୍ଟା 46 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 44 ମିନିଟ, କନ୍ୟା ଲଗ୍ନ 4:19 ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 23 ମିନିଟ, ମୀନ ଲଗ୍ନ 3:17 ଗତେ ଅସ୍ତ। ଆଜି ମେଷଚନ୍ଦ୍ର ରାତ୍ରି 10 ଘଣ୍ଟା 32 ମିନିଟ ପର୍ଯ୍ୟନ୍ତ, ଏହାପରେ ବୃଷଚନ୍ଦ୍ର। ଦ୍ୱିଜା ନକ୍ଷତ୍ର ଅପରାହ୍ନ 4:50 ପର୍ଯ୍ୟନ୍ତ, ଏହାପରେ କୃତ୍ତିକା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି କ୍ଷତ୍ରିୟ ବର୍ଣ୍ଣ ନରଗଣ, ଅପରାହ୍ନ 4:50 ଗତେ ଦାନବଗଣ ଏବଂ ରାତ୍ରି 10:32 ଗତେ ବୃଷ ରାଶି ବୈଶ୍ୟବର୍ଣ୍ଣ ଦାନବଗଣ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 4:50 ଗତେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ ଏବଂ ଧର୍ମ ମାସ ଜନିତ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ 7:00 ରୁ 6:33 ମଧ୍ୟେ, 7:19 ଗତେ 8:05 ମଧ୍ୟେ, 10:26 ଗତେ 12:49 ମଧ୍ୟେ, ରାତ୍ରି 6:13 ଗତେ 7:03 ମଧ୍ୟେ ଏବଂ ରାତ୍ରି 8:42 ଗତେ 3:19 ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ 6:33 ଗତେ 7:19 ମଧ୍ୟେ ଏବଂ 1:35 ଗତେ 3:56 ମଧ୍ୟେ। ଆଜିର କାଳ ବେଳା 8:42 ଗତେ 10:08 ମଧ୍ୟେ। ଆଜିର ବାର ବେଳା 11:33 ଗତେ 12:49 ମଧ୍ୟେ। ଆଜିର କାଳ ରାତ୍ରି 2:42 ଗତେ 4:15 ମଧ୍ୟେ। ଆଜିର ରାହୁ କାଳ 12:00 ଠାରୁ 1:30 ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା 1/4, ରାତ୍ରି ବେଳା 1/7। ଆଜି ମେଷ ରାଶିର ଘାତ ଚନ୍ଦ୍ର ଅପରାହ୍ନ 4:50 ମଧ୍ୟେ, ଧନୁ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ, କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତ ଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ଭୋଗ କରିବେ।
ପରିବାର ମଧ୍ୟରେ ବିଶୃଙ୍ଖଳା ଦେଖାଦେବ, ଯାହାଫଳରେ ଖାଦ୍ୟପେୟରେ ଅନିୟମତା ଦେଖାଦେବ। ଆଜି କୌଣସି ଗଣ୍ଡଗୋଳ କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ପରିସ୍ଥିତି ଭୟଙ୍କର ହୋଇପାରେ। ଶତ୍ରୁମାନେ ଚତୁର୍ଦ୍ଦିଗରୁ ଘେରି ରହିବେ, ଶରୀରରେ ଆଘାତ ଲାଗିପାରେ, ମାନସିକ ସ୍ଥିତି ବିଗିଡ଼ିଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ପଞ୍ଚମର ବି ମାସର ଶେଷାର୍ଦ୍ଧ ହେତୁ ଶୁଭ ଫଳ ପ୍ରଦାନ କରିବେ। ପରିବାର ମଧ୍ୟରେ ଧୀରେ ଧୀରେ ଶାନ୍ତି ଫେରି ଆସିବ, ମନରୁ ଦୁଶ୍ଚିନ୍ତା ଦୂର ହେବ। ଗୁରୁଜନଙ୍କ ଉପଦେଶ ମାନି କାର୍ଯ୍ୟ କରିଲେ ସଫଳ ହେବେ, ନଚେତ୍ ଅଯଥା ବିବାଦରେ ଫସିଯାଇ ବହୁ ଅର୍ଥହାନି ହୋଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିବାରେ ବାଧା ଆସିବ, ଚତୁର୍ଥର ବି ଅଶୁଭ ଫଳ ପ୍ରଦାନ କରିବେ। ଆପଣ ପୂର୍ବରୁ ଯେଉଁ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା କରିବା ପାଇଁ ସମୟ ନିର୍ଦ୍ଧାରିତ କରିଥିଲେ, ଆଜି ତାଙ୍କ ସହିତ ସାକ୍ଷାତ ହୋଇନପାରେ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ, ସାମାନ୍ୟ ଭୁଲ ବୁଝାମଣା କାରଣରୁ ମା ଓ ସ୍ତ୍ରୀଙ୍କ ସହିତ ମନମାଳିନ୍ୟ ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ। ଆଜି ବହୁ ବଡ଼ ବଡ଼ କାମ କଷ୍ଟ ହେଲେ ମଧ୍ୟ ପୂରଣ କରିପାରିବେ, ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ କରିବା ସକାଶେ ସୁଯୋଗ ମିଳିପାରେ, ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ତୃତୀୟର ବି ବାଧାପ୍ରାପ୍ତ, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଘାତ ବାର ଭୋଗ ହେଉଥିବାରୁ ଆଜି ମଧ୍ୟମ ଫଳ ଭୋଗ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଆଜି ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ଦ୍ୱିତୀୟର ବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ କମ୍ ମିଳିବ। ଆପଣଙ୍କର ପୂର୍ବରୁ ଥିବା ଆର୍ଥିକ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେବ, ବ୍ୟୟର ପରିମାଣ ଅଧିକ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମର ବି ଅଶୁଭ ଓ ଅଷ୍ଟମ ଚନ୍ଦ୍ର ଅଶୁଭ। ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳର ପ୍ରଭାବ ସାମାନ୍ୟ କମ୍ ରହିବ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ, ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ, ଆପଣଙ୍କର ନିନ୍ଦାଗାନ କରିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ, ମନରେ ଅଜଣା ଭୟ ସୃଷ୍ଟି ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆନ୍ତରିକ ସହଯୋଗ ରହିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ଦ୍ୱାଦଶର ବି ଅଶୁଭ ଫଳ ପ୍ରଦାନ କରିବେ, ବନ୍ଧୁମାନଙ୍କ ସହ ଅର୍ଥ ସକାଶେ କଳହ ହୋଇପାରେ, କରଜ ଦେଇଥିବା ଅର୍ଥ ଆଜି ମାଗିଲେ ବୁଡ଼ିଯିବ, ଆଜି ମିଶ୍ରିତ ଫଳ ଭୋଗ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ, ଶତ୍ରୁମାନେ ପାଖେ ପାଖେ ରହିବେ କିନ୍ତୁ କିଛି କ୍ଷତି କରିପାରିବେ ନାହିଁ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ଆଜି ବ୍ୟବସାୟରେ କ୍ଷତି ହେବ ନାହିଁ, ଆଜି ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିପାରେ। ଏକାଦଶର ବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ
ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ରାଶି ଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମର ବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ଦଶମ ରବି ମଧ୍ୟ ବାଧାପ୍ରାପ୍ତ ଅଛନ୍ତି। ଅପରାହ୍ନ ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଅଶୁଭ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, କଳହ ହୋଇପାରେ। ନିଜର ଜ୍ଞାନ ବୁଦ୍ଧି ହଜାଇ ବସିବେ। ବିଭିନ୍ନ ଦିଗରୁ ଅଶୁଭ ଫଳମାନ ମିଳିବ। କର୍ମକ୍ଷେତ୍ରରେ ବଡ଼ ବଡ଼ କାମ କରିବାକୁ ଚେଷ୍ଟା କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥର ବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ମିଳିବ। ନବମର ବି ଅନ୍ୟ ଗ୍ରହ ଦ୍ୱାରା ଆଂଶିକ ବାଧାପ୍ରାପ୍ତ ଅଛନ୍ତି। ନବମର ବି ମାସର ଶେଷାର୍ଦ୍ଧ ହେତୁ କିଛି ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ଆତ୍ମୀୟ ସ୍ୱଜନମାନେ ଆପଣଙ୍କ ନିକଟକୁ ଫେରି ଆସିବେ। ଆଜି ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ତୃତୀୟ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିବେ। ଆଜି ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ପାଇ ମନରେ ସାହସ ଆସିଯିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ବହୁ ସମ୍ମାନର ଅଧିକାରୀ ହେବେ। ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଓ ଦ୍ୱିତୀୟ ଚନ୍ଦ୍ର ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳର ପ୍ରଭାବ କମ୍ ରହିବ। ଆଜି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ। ଅଯଥା ବିବାଦରେ ଫସିଯାଇ ଧନହାନି ହେବାର ସମ୍ଭାବନା ଅଛି। କିଛି ଭୁଲ ନ କରି ମଧ୍ୟ ଅନ୍ୟମାନେ ଆପଣଙ୍କୁ ଦୋଷୀ ସଜାଇ ଦେବେ। ଆଜି ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଇପାରେ।